ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ପାଇଁ ଆସିଛି ଏକ ବହୁତ ବଡ଼ ନୂଆ ନିର୍ଦ୍ଦେଶନାମା। ଶିଶୁମାନଙ୍କ ସ୍ୱାସ୍ଥ୍ୟ ଏବଂ ପୋଷଣକୁ ନେଇ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। 31 ଜୁଲାଇ 2026ରେ ସରକାରଙ୍କ ତରଫରୁ ସମସ୍ତ DSWO ମାନଙ୍କୁ ଏକ ଚିଠି ପଠାଯାଇଛି। ଏଥିରେ ସ୍ପଷ୍ଟ କୁହାଯାଇଛି ଯେ ଅଙ୍ଗନବାଡ଼ି କେନ୍ଦ୍ରରେ ଦିଆଯାଉଥିବା ରନ୍ଧା ଖାଦ୍ୟ ହଟକୁକ୍ ମିଲ୍ସରେ ଏବେ ନିୟମିତ ଭାବେ ତାଜା ସବୁଜ ପନିପରିବା ଏବଂ ଶାଗ ସାମିଲ କରିବା ବାଧ୍ୟତାମୂଳକ। ପ୍ରଥମ କଥା ହେଲା, ଶିଶୁଙ୍କ ଆବଶ୍ୟକ ଭିଟାମିନ୍ ଓ ଖଣିଜ ଲବଣ ପାଇଁ ମେନୁ ଅନୁସାରେ ପନିପରିବା ଦେବାକୁ CDPO, ସୁପରଭାଇଜର ଓ ଅଙ୍ଗନବାଡ଼ି କର୍ମୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦ୍ୱିତୀୟରେ, ଏହି ପନିପରିବା ମୁଖ୍ୟତଃ ଅଙ୍ଗନବାଡ଼ିର ପୋଷଣ ବାଟିକାରୁ ସଂଗ୍ରହ କରାଯିବ। ଯଦି ସେଠାରେ ପନିପରିବା ଅଭାବ ଥାଏ, ତେବେ ବଜାରରୁ ତାଜା ପନିପରିବା କିଣିବାକୁ ଅନୁମତି ଦିଆଯାଇଛି। ତୃତୀୟରେ, ଖାଦ୍ୟର ସ୍ୱଚ୍ଛତା, ତାଜାପଣ ଏବଂ ସଠିକ୍ ରୋଷେଇ ଉପରେ କଡ଼ା ନଜର ରଖାଯିବ, ଯେପରି ପନିପରିବା ପୋଷକ ତତ୍ତ୍ୱ ନଷ୍ଟ ନ ହୁଏ। ଏହି ନିୟମକୁ CDPO ଏବଂ DSW ମାନେ ନିୟମିତ ଗସ୍ତ କରି ଯାଞ୍ଚ କରିବେ।